ପଚିଶ ବର୍ଷର ବିଜେଡ଼ି ସରକାରରେ କେଉଁପରି ଭାବରେ ବିକାଶ ହେଇଛି ଆସନ୍ତୁ ଆମେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚିଲିଶଙ୍କା ଗାଁର ଅଙ୍ଗନବାଡ଼ି ସ୍କୁଲ ଦେଖିବା। ଏଇ ପଚିଶ ବର୍ଷ ସରକାର ଶାସନ ପରେ କେଉଁପରି ଭାବରେ ବିକାଶ ହେଇଛି ଦେଖନ୍ତୁ। ପଚିଶ ବର୍ଷ ଶାସନ କଲା ପରେ ମଧ୍ୟ ଘରେ ଅଙ୍ଗନବାଡ଼ି କୋଠା ନିର୍ମାଣ କରିପାରିଲେ ନାହିଁ, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଥିବା ଚିଲିଶଙ୍କା ଗାଁରେ ଦେଖନ୍ତୁ ଗୋଟେ ଘରରେ ସେମାନେ ଅଙ୍ଗନବାଡ଼ି ସ୍କୁଲ ପରିଚାଳନା କରୁଛନ୍ତି। କାରଣ ଏଠାରେ ପାଖାପାଖି ପଚିଶରୁ ତିରିଶ ବର୍ଷ ପୂର୍ବେ ଅଙ୍ଗନବାଡ଼ି କଥା ଥିଲା, କିନ୍ତୁ ସେଇଟା ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଏଠାକାର ଅଙ୍ଗନବାଡ଼ି କର୍ମୀ ଦିନେ ଆ ଘରେ ଦିନେ ତାହା ଘରେ ତାହା ଘରେ ପାଠ ପଢ଼ାଉଛନ୍ତି। ତ ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବି, ମୋ ସହଯୋଗୀଙ୍କୁ ଅନୁରୋଧ କରିବି। ଦେଖନ୍ତୁ କୁନି କୁନି ପିଲାମାନେ କେଉଁପରି ଭାବରେ ଏଠାରେ ଏଇ ଭଙ୍ଗ ଭଙ୍ଗା ଦଦରା ବା ଟିଣ ଘରେ ରହୁଛନ୍ତି, ଯେ କି ଘରେ ପ୍ଲାଷ୍ଟର ମଧ୍ୟ ହେଇନାହିଁ, ସେଇ ଘରେ ଦିଦି ପାଠ ପଢ଼ାଉଛନ୍ତି। ଦେଖନ୍ତୁ ପିଲାମାନେ ପୁରା ଶାନ୍ତି ଶୃଙ୍ଖଳାରେ ବସିକି ଖାଉଛନ୍ତି, ଏବଂ ଏଇ ଅଙ୍ଗନବାଡ଼ିରେ ପାଖାପାଖି ପଚିଶ ପିଲା ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖଣ୍ଡେ କଥା ହେଇପାରିଲେ ନାହିଁ, ଯାହାଫଳରେ ଏଠାକାର କୁନି କୁନି ଛାତ୍ରଛାତ୍ରୀ ସହିତ ସିଧାସଳଖ ଆମେ ମାନେ ସରକାର ସିଧାସଳଖ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସେ ସରକାର ହଇରାଣ ହରକତ କରିବା ଦୃଶ୍ୟ ହେଉଛି। ଦେଖ ଆମେ ଆମ ସହିତ ଅଛନ୍ତି ଏ ଯେଉଁ ଅଙ୍ଗନବାଡ଼ି କର୍ମୀର ସେଇ ମା ଅଛନ୍ତି। କେତେ ବର୍ଷ ହେଲାଣି ତୁ ରୋଷେଇ କରୁଛୁ? ହେଲାଣି ଗୋଟେ କୋଡ଼ିଏ ବର୍ଷ ହେଲେ। ଅଙ୍ଗନବାଡ଼ି ଘର ଅଛି କି ମା? କେତେ ବର୍ଷ ହବ? ଏଟା କା ଘରେ? ଏଟା ଅଙ୍ଗନବାଡ଼ି ରୋଷେଇ କରୁଛୁ? ଅଙ୍ଗନବାଡ଼ି ପାଇଁ କା ଘରେ ରୋଷେଇ କରୁଛୁ? କୋଉଠି ରୋଷେଇ କରୁଛୁ? ଅଲଗା ଘରେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ ଚେଷ୍ଟା କରିବୁ। ଦେଖନ୍ତୁ ମାନେ ନିଜ ଘର ନାହିଁ ଅଙ୍ଗନବାଡ଼ି କଠୋର, ଯାହାଫଳରେ ସେ ଭଡ଼ା ଘରେ ବା ଅନ୍ୟ ଏକ ଘରେ ରୋଷେଇ କରିକି ଦେଉଛନ୍ତି। ତ ଆମ ସହିତ ଅଛନ୍ତି କିଛି ଗାଁବାଲା। ଆଜ୍ଞା କ'ଣ କହିବ, କେତେ ବର୍ଷ ହେଲାଣି ଏଇ ଯେଉଁ ଅଙ୍ଗନବାଡ଼ି କଥା ନଥିବାରୁ ଏଇ ଅଙ୍ଗନବାଡ଼ି କର୍ମୀ ଆ ଘରେ ତା ଘରେ ଯେଉଁ ପାଠ ପଢ଼ାଉଛନ୍ତି? ସେଟା ପାଇଁ ସାର୍ ଘର ନଥିବାରୁ ଏଠି ସେଠି ବୁଲି ବୁଲି କଦଲା ଖାଇଲା ନ ମିଳିଲା ଆରୁ ଆକୁ ବଡ଼ା ମାଗିକରି ଆରି ଏଟା ଘର ପ୍ଲାଷ୍ଟର ମାରି ନାହିଁ କିଛି କରିନାହିଁ, ସେଠି ବଡ଼ା ରହିକରି ନିଜେ ଲିପାଇ କରି ଝିଅମାନଙ୍କୁ ପାଠ ପଢ଼ାଉଛନ୍ତି। ହେଲେ କେତେ ବର୍ଷ ହେଲାଣି? ଏଟା ହେଲାଣି କୋଡ଼ିଏ ପଚିଶ ବର୍ଷ ହେଲା। କୋଡ଼ିଏ ପଚିଶ ବର୍ଷ ନିହାତି। ଦେଖନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡ଼ି ସରକାରର ପଚିଶ ବର୍ଷ ସରକାର ପରେ ମଧ୍ୟ କେମିତି ବିକାଶ ପହଞ୍ଚିଛି। ଏଠି ସିଧାସଳଖ ଦୃଶ୍ୟ ଦେଖିଲେ ଜଣାପଡ଼ୁଛନ୍ତି ଯେ କେମିତି ବିକାଶ ହେଇଛି। ତ ଆମ ଆମ ସହିତ ଆଉ ଜଣେ ଗାଁବାଲା ଅଛନ୍ତି। ଆଜ୍ଞା ଏ ଯେଉଁ ଅଙ୍ଗନବାଡ଼ି ମାନେ ଯେଉଁ ପାଠ ପଢ଼ାଉଛନ୍ତି ବିପଦ ସଙ୍କଟ ଅବସ୍ଥାରେ, ତ କେତେ ବର୍ଷ ହେଲାଣି ଏମିତି ପାଠ ପଢ଼ାଉଛନ୍ତି? ଆଜ୍ଞା କୋଡ଼ିଏ ପଚିଶ ବର୍ଷ ହେଲାଣି। ତମେ ଗାଁବାଲା କାହାକୁ ଜଣେଇଥିଲ କି ଯେ ଆମ ଗାଁର ସବୁ କାହାକୁ ଜଣେଇଥିଲେ? ନେତାମାନଙ୍କୁ କ'ଣ କହିଲେ ମାନେ ଯେତେବେଳେ ଜଣାଇଲା ହବ ହବ ବୋଲି ହଉନି ହବ ହବ କହୁଛନ୍ତି ହଉ ନାହିଁ ହବ ନା ହବ ବୋଲି ଦେଲେ ତ ଦେଉନାହାନ୍ତି। ଏବେ ଯେଉଁ ଇଲେକ୍ସନ୍ ଆସୁଛି ଇଲେକ୍ସନ୍ରେ କ'ଣ କହିବେ ନେତାମାନଙ୍କୁ, ଯେତେବେଳେ ଆପଣ ଗାଁରେ ସ୍କୁଲ ଅଙ୍ଗନବାଡ଼ି ସ୍କୁଲ ନାହିଁ, କ'ଣ କହିବେ ନେତାମାନଙ୍କୁ? କହିବ ଅଙ୍ଗନବାଡ଼ି କ୍ୱାର୍ଟର ଦେବ ପରେ ଭୋଟ୍ ଦେବ କହିବ ନା କ'ଣ ଏମିତି କହିବ? ନିହାତି। ଦେଖନ୍ତୁ ମାନେ ସମସ୍ତ ଗ୍ରାମବାସୀ ମଧ୍ୟ ମାନେ ମଧ୍ୟ ବହୁତ ମାନେ ଦୁଃଖର ସହିତ କହୁଛନ୍ତି ଯେ ଗାଁରେ ଖଣ୍ଡେ ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ଆ ଘର ତା ଘର ପାଠ ପଢ଼ୁଛନ୍ତି। ଏବଂ ଦୁଃଖର ବିଷୟର କଥା, ଯେତେବେଳେ ମାନେ ଅଙ୍ଗନବାଡ଼ି କର୍ମୀ ଯଦି ମୁହଁ ଖୋଲିବେ CDPO ତାଙ୍କୁ ନୋଟିସ୍ କରୁଛନ୍ତି ବୋଲିକି ସିଧାସଳଖ ଭାବରେ ଅଙ୍ଗନବାଡ଼ି କହୁଛନ୍ତି। ଗଣମାଧ୍ୟମ ଆଗରୁ ପ୍ରତିକ୍ରିୟା ନଦେଲେ ମଧ୍ୟ ସେ କହୁଛନ୍ତି ମୌଖିକ ଭାବରେ ଯେ ମୁଁ ଯଦି ମୁହଁ ଖୋଲିବି ମୋତେ CDPO ନୋଟିସ୍ କରୁଛି। ଦୁଇ ଦୁଇ ଥର ସକଟ ନୋଟିସ୍ ମଗାଯାଇଥିଲା, ଯାହାଫଳରେ ଅଙ୍ଗନବାଡ଼ି ମଧ୍ୟ ମୁହଁ ଖୋଲିବାକୁ ଡରୁଛନ୍ତି। ତ ଦେଖାଯାଉ ଏଇ ଚିଲିଶଙ୍କା ଗାଁକୁ କେବେ ଅଙ୍ଗନବାଡ଼ି କଠା ପହଞ୍ଚାଇବେ ତାହା ଦେଖିବାକୁ ବାକି ରହିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।